ବିଜେଡିରେ ଗାରିମା ବିଧାୟକ ତଥା ନିଜ ଅଞ୍ଚଳକୁ ବିକାଶର ନବଦିଗନ୍ତରେ ପରିଣତ କରିଥିବା ନିଖୁଣ କାରିଗର ବା ଗାରିମା ବିଧାୟକଙ୍କ କଥା ପଡ଼ିଲେ ପୁରୀ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମାଙ୍କ ନାମ ଆଗକୁ ମାଡ଼ି ଆସେ। କିନ୍ତୁ ଦେଖନ୍ତୁ ଆପଣମାନେ କଥା କୁଆଳିଆ ବିଧାୟକଙ୍କ ଏ ଦୃଶ୍ୟକୁ। ବ୍ରହ୍ମଗିରି କାଙ୍କୁଡ଼ାପଡ଼ା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ଏ ଦୃଶ୍ୟ ସ୍ଥାପିତ ହେଲାଣି ଏ ସ୍କୁଲ 1954 ମସିହାରୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଗୃହରେ ପାଖାପାଖି 132 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଜି ପର୍ଯ୍ୟନ୍ତ ଲାଇନର ସଂଯୋଗ ହୋଇନାହିଁ, ହୁକ ପକାଇ କର୍ମ ଚଳୁଛି। ସେପଟେ ଲାଇନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କ ଅସୁବିଧା କଣ ହେଉଛି, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ମୋ ନାଁ କେଶବ ଚନ୍ଦ୍ର ସ୍ୱାଇଁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କାଙ୍କୁଡ଼ା ଉନ୍ନୀତ ଉପ୍ରା ବିଦ୍ୟାଳୟ। ପିଲା ସଂଖ୍ୟା କେତେ ଅଛି? 132। କୋଉ କୋଉ କ୍ଲାସ? କ୍ଲାସ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଯାଏ ରହିଛି। କେମିତି ଗରମ ଦିନେ କେମିତି କଣ ଚଳୁଛନ୍ତି? ଏମିତି ଗାଁ ବାଲାଙ୍କ ସହଯୋଗରେ ଜଷ୍ଟ ସେମାନେ ହୁକିଂ ମାଧ୍ୟମରେ ବ୍ୟବସ୍ଥା କରୁଛନ୍ତି ଗରମ ଦିନ ପାଇଁ। ହଉ, ଆଚ୍ଛା। ଆଉ ବର୍ତ୍ତମାନ ଗରମ ଦିନ ଗଲା ପରେ ସେ ଲାଇନ୍ ଆଉ ଦେଉନାହାନ୍ତି? ଲାଇନ ତ ସରକାରଙ୍କର ବ୍ୟବସ୍ଥା ନାହିଁ, ସେମିତି ଚାଲିଛି, କେତେବେଳେ ଅଡୁଛି, କେତେବେଳେ ପୁଣି କଢା ହେଇଯାଉଛି, ଏମିତି ଅଭିଯୋଗ କରିଥିଲେ। ଆମର ସରକାରୀ ତ ଜାଣିଛନ୍ତି, ମାନେ ରିପୋର୍ଟଟେ ପଠିଆ ହେଉଛି। ଲାଇନ ନଥିଲା ବେଳେ କଣ ଅସୁବିଧା ହେଇଛି? ଲାଇନ ନଥିଲା ବହୁତ ଗରମ ହେଉଛି, ଗାଁ ବାଲା ପ୍ରାୟ ଥରେ ସହାୟତା କରୁଛନ୍ତି। ଆଉ ସରକାର ଲାଇନ? ସରକାର ଲାଇନ ଆସିନାହିଁ। ଆସିନାହିଁ। ମୋ ନାଁ ମଧୁସ୍ମିତା ପ୍ରଧାନ, ସ୍କୁଲ ନାଁ କାଙ୍କୁଡ଼ା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କ୍ଲାସ 8। ଆଜି ପର୍ଯ୍ୟନ୍ତ ମୁଁ ସ୍କୁଲରେ ଲାଇନ ନାହିଁ, ଲାଇନ କଟିଲେ ଏତେ ଭୀଷଣ ଗରମ ହେଉଛି, ଦେହରେ ଗାଧୋଇ ପଡୁଛନ୍ତି। ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ, ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତାହା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।